ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଖରାଦିନେ ଆମ ପେଟ ଥଣ୍ଡା ରଖିବା ପାଇଁ ଗୋଟେ ବଢ଼ିଆ ଡ୍ରିଙ୍କସ୍। ସେଟା ହେଉଛି ବେଲପଣା। ମୁଁ ଆଜି କେମିତି ବନଉଛି, ଚାଲନ୍ତୁ ମୁଁ ଦେଖେଇବି। ପ୍ରଥମେ ବେଲକୁ ଫଟେଇ ଦେଇକି ତା ଭିତ ତା ଚୋପାରୁ ବେଲଟାକୁ ସମ୍ପୂର୍ଣ୍ଣ କୋରିକି ବାହାର କରିଦେଲି। ବାହାର କରିସାରିଲା ପରେ କିଛି ପାଣି ଦେଇ ତାକୁ ମୁଁ ଚକଟି ଦେଲି। ଚକଟିଲା ପରେ ଗୋଟେ ଛଙ୍କାରେ ଏମିତି ଟାଇପ୍ର ତାକୁ ଭଲସେ ଛାଣିଦେବା। ବେଲରେ ଯେଉଁ ତାର ମଞ୍ଜି ଆଉ ନାସି ସବୁ ଥିବ, ତାକୁ ଅଲଗା କରିଦେଲି। ଅଲଗା କରିଦେଲା ପରେ ବେଲଟା ସମ୍ପୂର୍ଣ୍ଣ କ୍ଲିଅର ହେଇଗଲା। ତା ସହିତ ମୁଁ କିଛି ଚିନି, ଦହି, କଦଳୀ, କିଛି ଛେନା ପକେଇଲି। ପକେଇକି ତାକୁ ଭଲ ଭାବରେ ଚକଟି ଦେଲି। ଚକଟି ସାରିଲା ପରେ କିଛି କୋରା ନଡ଼ିଆ ବି ତା ଦେହରେ ମୁଁ ଆଡ଼୍ କଲି। ଏମିତି ଥରେ ବନାନ୍ତୁ, ଦେଖିବେ କି ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଏଇଟା ପିଇଲେ ଖରାଦିନେ ପେଟ ଥଣ୍ଡା ରହିବ, ଗ୍ୟାସ୍ ହବନି, ଖାଦ୍ୟ ହଜମ ହେଇଯିବ ଆଉ ଲାଟ୍ରିନ୍ ବି ବଢ଼ିଆ ସେ କ୍ଲିଅର ହେଇଯିବ। ଏଇଟା ମୋର ଟିକେ କାଠୁଆ ହେଇଯାଇଛି। ଆପଣ ଚାହିଁଲେ ଟିକେ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପାଣି ଆଡ଼୍ କରିନଥିଲି। ବଢ଼ିଆ ଟେଷ୍ଟ ଥିଲା। ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଖରାଦିନେ ପୁରା